ଏବେ ବି ଜୀବିତ ତ୍ରେତୟାର କାହାଣୀ। ପୁରାଣ ପ୍ରସିଦ୍ଧ ଓ ମାଳିକା ବର୍ଣ୍ଣିତ ପୀଠ କୁର୍କରା ପୂଜା ପାଉଛନ୍ତି ବିଷ୍ଣୁଙ୍କ ଅବତାର ଭଗବାନ ବାମନ। ପୁରାଣ କାହାଣୀକୁ ମନ୍ଦିରର ରୂପ ଦେଇ ଗ୍ରାମବାସୀ କଲେ ପୂଜାର୍ଚ୍ଚନା। ଶଙ୍ଖନାଦ ଓ ମନ୍ତ୍ରଧ୍ୱନି ସହ ଅନୁଷ୍ଠିତ ହୋଇଯାଇଛି ସ୍ୱୟଂ ବଳି ବାମନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। କଟକ ଜିଲ୍ଲାର କୁରୁକୁଲ୍ୟା ନଦୀକୂଳେ କୁର୍କରା ଗ୍ରାମ। ଏହି ଗ୍ରାମର ବିଶେଷତ୍ୱ ଏଠାରେ ପୁରାଣ ପ୍ରସିଦ୍ଧ ମାଳିକାରେ ବର୍ଣ୍ଣିତ ବଳି ବାମନ ପୀଠ ଅବସ୍ଥିତି। ଗ୍ରାମବାସୀମାନଙ୍କ କହିବା କଥା ପୁରାଣ କିମ୍ବଦନ୍ତୀରେ ଏହି ପୀଠର ମହାତ୍ମ୍ୟ ସମ୍ବନ୍ଧରେ ଉଲ୍ଲେଖ ଅଛି। କୁର୍କରା ଗ୍ରାମରେ ବଳି ବାମନ ମୂର୍ତ୍ତି ମନ୍ଦିରରେ ରଖି ପ୍ରାଣ ପ୍ରତିଷ୍ଠା କରାଯାଇଛି। କୁହାଯାଉଛି ଏହା ହେଉଛି ଆମ ରାଜ୍ୟର ପ୍ରଥମ ବଳି ବାମନ ମନ୍ଦିର। ଓଡ଼ିଶାର ଆଉ କୌଣସି ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ ନାହିଁ। ପୁରାଣ ଯୁଗରୁ ଏଠି ବଳି କି ଚାପିଥିଲେ ପାତାଳକୁ କିଏ ଆମ ବଳି ବାମନ ବାମନ ଠାକୁର କୁରୁକୁଲ୍ୟା ନଦୀ କୂଳରେ ଏ ବଳି ବାମନ ପୀଠ। ଏଠି ଅଖଣ୍ଡ ବିଶ୍ୱାସ ଲୋକମାନଙ୍କର ରହିଛି, ଆମମାନଙ୍କର ରହିଛି। ତେଣୁକରି ସେହି ବାବଦରେ ଆମେ ଉତ୍ସାହିତ ହେଇ ଏଠି ପୁରାଣରେ ବର୍ଣ୍ଣିତ ଅଛି, ତାପରେ ମାଳିକାଙ୍କୁ ମାଳିକାରେ ଲେଖା ଅଛି। ସତ୍ୟ ଯୁଗରୁ ଏ ଜାଗାଟା ପ୍ରସିଦ୍ଧ ହେଇକି ଅଛି। ଏଠି ମହାପ୍ରଭୁ ବାମନ ଅବତାରରେ ବଳିକୁ ପାତାଳକୁ ଚାପିଥିଲେ ବୋଲି ଶୁଣାଯାଏ, ଏବଂ ଏଠି ବଳି ଗୋଟିଏ ଯଜ୍ଞ କରିଥିଲେ। ଚାରି ପ୍ରଗଣାର ଠାକୁର ଏକାଠି ମିଶି ଏ ଯଜ୍ଞରେ ଭାଗ ନେଉଥିଲେ। ଆମର ପୁରୁଣା ବଳି ବାମନ ମୂର୍ତ୍ତି ସହିତ ନୂଆ କରି ଗଢ଼ାଯାଇଥିବା ବଳି ବାମନଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ମନ୍ଦିର ତିଆରି ହେଇଛି। ଗ୍ରାମବାସୀଙ୍କ ବଳି ବାମନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରହିଛି। ପ୍ରଭୁଙ୍କ ଲୀଳା ସମ୍ବନ୍ଧରେ କିମ୍ବଦନ୍ତୀରେ ଉଲ୍ଲେଖ ଅଛି, ପ୍ରଭୁ ବଳି ବାମନ ଏହିଠାରେ ଏକ ଯଜ୍ଞ କରିଥିଲେ। ଏହି ପୀଠରେ ପଣା ସଂକ୍ରାନ୍ତି ଧୁମ୍ଧାମ୍ରେ ପାଳନ ହୁଏ। ବଳି ରାଜା ଏଠି ବାମନଙ୍କୁ ବାମନ ରୂପରେ ବଳିଙ୍କୁ ବଦ୍ଧ କରିଥିଲେ ବା ପାତାଳକୁ ଚାପିଥିଲେ, କିନ୍ତୁ ସେହି ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଠି ଆମର ବଳିକ ମେଳନ କରାଯାଏ। ତିନି ଦିନ ପରେ ପଣା ସଂକ୍ରାନ୍ତି ତିନି ଦିନ ଧରି 13, 14, 15 ବଳିକ ମେଳନ କରାଯାଏ। ଆଖପାଖରୁ ପ୍ରାୟତଃ 13-14 ବିମାନ ଆସେ ଏବଂ ତାକୁ ସୁଲଳିତ ଢଙ୍ଗରେ ଏଠି ପାଳନ କରାଯାଏ। ଆମ ଚିନ୍ତାଧାରା ହେଉଛି ଓଡ଼ିଶାର ସଂସ୍କୃତି ବଳି ଯେଉଁ ଠାକୁରଙ୍କ ରୂପକୁ ତାଙ୍କୁ ଲୋକାଲୋଚନ କରିବା ଆମ ଚେଷ୍ଟା ଥିଲା। ଖୁସି ଲାଗୁଛି, ଏଇଟା ବହୁତ ପୁରାତନ ମନ୍ଦିର ଥିଲା, ଆକୁ ଏଠି ଆଜି ପ୍ରତିଷ୍ଠା ହେଇକି ସମସ୍ତେ ମାନେ ବହୁତ ଭଲ ଲାଗୁଛି ଗାଁଟା ଆମର ଆଜି, ଆଉ ସମସ୍ତେ ବି ଖୁସି ଏତେ ମାନେ ମନ୍ଦିରଟା ଇଏ ହେଇଛି ବୋଲି। ପ୍ରଭୁ ବଳି ବାମନ କୃପା ଓ ଆଶିଷ ସଦାବେଳେ ଭକ୍ତଙ୍କ ଉପରେ କେଉଁ ଆବାହନ କାଳରୁ ରହିଆସିଛି, ବିଶ୍ୱାସ ମୂଳରେ ହିଁ ପ୍ରଭୁ ବିରାଜମାନ ହୁଅନ୍ତି, ତାହା ଦେଖିବାକୁ ମିଳେ କୁର୍କରାର ବଳି ବାମନ ପୀଠରେ। କଟକ ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।